हाय नमस्कार मु आसिकली आपणकर हसी हसैबा पई आस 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 टिके हसिबा हां कथाटे पदे कहि हस लागिले हसिबे नहले हस न लागिले टिक कुरु हे कि कुंदुरु मुंदुरु हे हसिबे कथाटा कोन कि नीति नियमरे चालुଥିବା ମଣିଷମାନେ ନୀତି ନିୟମରେ ଚାଲୁଥିବା ମଣିଷମାନେ ଯେତେବେଳେ ଅନୀତି କରନ୍ତି ପୁଣି ନୀତିର ଭାଷଣ ଦିଅନ୍ତି ସେତେବେଳେ ମୋତେ ଭାରି ହସ ଲାଗେ। ଜୀବନର ଚର୍ଚ୍ଚା କରୁଥିବା ମଣିଷମାନେ ଯେତେବେଳେ ଜୀବନ ଚର୍ଚ୍ଚାକୁ ହିଁ ବୁଝନ୍ତି ନାହିଁ ସେତେବେଳେ ସେମାନେ ନିଜକୁ କହନ୍ତି ମୁଁ ଜୀବନର ସବୁଠାରୁ ପ୍ରଗାଢ଼ ଜ୍ଞାନରେ ଉପଲବ୍ଧ। ସେତେବେଳେ ମୋତେ ଭାରି ହସ ଲାଗେ, ମୁହଁରେ ହାତ ଡୋଳୁ କିରିକିରି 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 ହେଇ ହସିବାକୁ ଇଚ୍ଛା ହୁଏ। ନୀତି ନିୟମ ଏଇ ହସ ଭିତରେ ପାଖୁଡ଼ାକୁ ଖୋଜି ଖୋଜି ମୁଁ ଯେତେବେଳେ ପାଇଲି ଯେ ମଣିଷ କାହିଁକି ହସିବାକୁ ଚେଷ୍ଟା କରିବା ଦରକାର। ଏ ଦୁନିଆର କିଛି ବି ଜିନିଷ ସ୍ଥାୟୀ ନାହିଁ। ଏ ସ୍ଥାୟିତ୍ୱ ଜିନିଷ ବୋଲି କିଛି ନାହିଁ। ଯେଉଁ ମଣିଷମାନଙ୍କୁ ଆମେ ସ୍ଥାୟୀ ବୋଲି ବୁଝେ ମାନେ ମୁଁ ବି ଗୋଟେ ଏଠି ଯେଉଁ ବସିକି ଯେଉଁ ଗପୁରା ହେଇଯାଇଛି ମୁଁ ବି ସ୍ଥାୟିତ୍ୱ ନୁହଁ। ଏ ସ୍ଥାୟିତ୍ୱ ନଥିବା ଜିନିଷ ଗୁଡ଼ାକୁ ଆମେ ଯେତେବେଳେ ଭାବିଛୁ ଯେ ଆମେ ସ୍ଥାୟୀ ବୋଲି ସେତେବେଳେ ଆମେ ସମସ୍ତଙ୍କ ଠାରେ ଆପ୍ରାୟିତ ହେଇ ଜୀବନକୁ କରୁଛେ ଅସ୍ଥାୟୀ। ସେତେବେଳେ ମୋତେ ଭାରି ହସ ଲାଗେ। ସ୍ଥାୟିତ୍ୱ ନଥିବା ଜୀବନ ଭିତରେ ବଞ୍ଚି ନିଜକୁ ଏକ ମାୟାବନ୍ଧନରେ ବାନ୍ଧି ଜୀବନକୁ ଅତିବାହିତ କରିବା ହେଉଛି ଆମ ଜୀବନର ଏକ ପ୍ରଗାଢ଼ ଲକ୍ଷ୍ୟ, ଯାହାକି ଆମେ କିଛି ନୁହଁ। ସେତେବେଳେ ହସ ଲାଗେ ଜୀବନ ଭିତରେ ଭାବିଲା ବେଳକୁ। ଏହି ଜୀବନକୁ ଟିକେ ଟିକେ ବେଳେ ବେଳେ ମୁଁ ହସି ମଜାକରେ ନେବା ପାଇଁ ଚାହେଁ। ଏ ଜୀବନଟାକୁ ଟିକେ ସିରିୟସରେ ନେବାକୁ ଚାହିଁଲି। ଗାଡ଼ିଟା ପଛ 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 ଗଲା, ପୁଣି ଏପଟକୁ ଗଲା, ଗୋଟେ ସାଇକେଲ ବି ଗଲା, ମଟର ଗାଡ଼ି ଗଲା, ବିସ୍କିଟ୍ ପ୍ୟାକେଟ୍ଟେ ଗଲା, ପୁଣି ଏମିତି କ୍ଷୀର ପ୍ୟାକେଟ୍ଟେ କ୍ଷୀର ଗାଡ଼ିଟେ ଗଲା। ସବୁ ଗଲା ଭିତରେ ଦେଖିଲି ଏ ଯିବା ଆସିବା ଭିତରେ କେହି କୋଉଠି ରହୁନାହାନ୍ତି, ମାନେ ଅସ୍ଥାୟୀ। ସ୍ଥାୟୀ ନାହିଁ। ଏ ବେନାମୀ ବେଧୁଲ ବେଧିଲି ଖାଡ଼ି ଏମାନଙ୍କୁ କିଛି ତ କରିହବନି। ଏଇ ସବୁ ଜିନିଷ ପାଇଁ ମୁଁ କହୁଛି ଏ ଜୀବନଟା ଗୋଟେ ନିର୍ମମ ହସକୁଳା ଜୀବନଟିଏ। ଏଠି ସବୁ କ୍ଷେତ୍ରରେ ଚାଲିଛି ମାୟା ମୋହ ବନ୍ଧନ ଭିତରେ ଖାଲି ହସ। ମଣିଷ ବେଳେବେଳେ କାନ୍ଦି ପକାଏ ନିଜର ଦୁଃଖ ଜର୍ଜରିତ ଦେହକୁ ଆପ୍ୟାୟିତ କରିବା ପାଇଁ। ମଣିଷ ଯେତେବେଳେ ହସି ପକାଏ ଜୀବନର ସବୁ କିଛି ମନୋହର କରିବା ପାଇଁ। ଦେଖ ବସେଇଥିଲି ଡାଲି ଖାଇବି ବୋଲି, କାରଣ ଲୋଭ ଥିଲା ଡାଲିଟା ଖାଇବା ପାଇଁ। ମୁଁ ଡାଲିଟା ବସେଇକି ଆସିଥିଲି। ଡାଲିଟା ଏବେ ସିଟି ମାରୁଛି, କାଳେ ସିଝିବ। ଡାଲିର ଲୋଭ ଯେ ମୁଁ ସିଝିଲେ ଗୋଟେ ଲୋକ ଖାଇବ, ତେଣୁ ପ୍ରେସର କ'ଣ କରୁଛି ତତଉଛି। ନିଆଁ ଦେଲି ତାକୁ, କ'ଣ ଗ୍ୟାସ୍ ତାତିଲା, ପ୍ରେସର ତାତିଲା, ପ୍ରେସର ତାତିଲା ପରେ ଡାଲି ତାତିଲା, ଡାଲି ତାତିଲା ପରେ ଟୋଟାଲ ଯେଉଁ ଭିତରେ ଯେଉଁ ସରାଉଣ୍ଡିଂ ଥିଲା, ଯେଉଁ ଭେଜା କହନ୍ତି ବାୟୁମଣ୍ଡଳ, ବାୟୁମଣ୍ଡଳକୁ ଆବୃତ କରିକି ସେ ଗୋଟେ ଢାଙ୍କୁଣି, ସେ ବାୟୁ ଗୁଡ଼ାକ ସିଝିକି ଫୁସ୍କିନା ବାହାରୁଛନ୍ତି। ଅତ୍ୟଧିକ ବାୟୁ ପରେ ଡାଲିଟି ସିଝିବ। ଏଇଠି ଗୋଟେ ଗପ ହସ ଆସିଗଲା। ସିଝିଲା ପରେ ମୁଁ ଖାଇବି ଡାଲି, ସେତିକି ନ ଫୁଟେଇ ଖାଇବି। ଏଇଭଳି ଜୀବନର ରହସ୍ୟମାନଙ୍କୁ ଜାଣିବାକୁ ହେଲେ ଆମକୁ ବହୁତ କିଛି କରିବାକୁ ପଡ଼ିବ। ଏଇ ମନ ମତାନ୍ତରେ କେହି ନୁହଁ କାହାରରେ, ଜୀବନକୁ ଟିକେ ଜାଣ, ଛୁଟି ମାରିଲା ପରେ ପଳେଇବ ଉଡ଼ିକି। ଏ ଜୀବନେ କିଛି ନାହିଁ ରେ ରେ ରେ, ମନ କହେ ମନ ତୋର, ପ୍ରେମ କହେ ପ୍ରେମ ତୋର। ଜୀବନର ସତ୍ତା ମଣିଷର ଆଜ୍ଞା ପ୍ରେମ ଏଠି ନୂଆ ନୂଆ ପ୍ରାଣ ଦେବ। ତେଣୁ ଆମକୁ ଖାଲି ହସିବାକୁ ପଡ଼ିବ। ଆସ ଟିକେ ହସିଦେବା। ଆଚ୍ଛା ମୁଁ ୟୁଟ୍ୟୁବ ଭାଇଙ୍କୁ ନିହାତି କହିବି ମୋର ଏଇ ହସକୁଳା ଗପଟିକୁ ସମସ୍ତ ପ୍ରକାର ପହଞ୍ଚାଅ। ଜୀବନ କିଛି ନୁହଁ, ତଥାପି ମାୟା ମୋହରେ ବାନ୍ଧି ହେଉଥିବା ମଣିଷମାନଙ୍କୁ ମୋର ଯଥାର୍ଥ ପ୍ରଣାମ। ବିକଜ କି ସେମାନେ କିଏ ମୋର ଭାଇ, କିଏ ଭଉଣୀ, କିଏ ତ କିଏ ଓଢ଼ଣୀ ଦେଇ ଆସୁଥିବା ମୋର ଜଣେ ପତ୍ନୀ ହବ। ଏମିତି ବହୁତ କିଛି ସଂସାର ଭିତରେ ମୁଁ ପାଇବି। ଏଇ ଯେଉଁ ମଜାକୁଳିଆ ଜିନିଷ ଗୁଡ଼ାକ ମୋ ଜୀବନ ଭିତରେ ଆସୁଛନ୍ତି, ମୁଁ ତାକୁ ଟିକେ ଉପଭୋଗ କରିବାକୁ ଚାହେଁ। ନହେଲେ ଜୀବନ ଭିତରେ ବଞ୍ଚି କିଛି ଲାଭ ନାହିଁ। ଆଜି ସକାଳେ ମୁଁ ଜଷ୍ଟ କାନ୍ଦି ପକେଇଲି। ମୁଁ କହିଲି ମୋ ମନ ଭିତରେ ଏମିତି କାହିଁକି ହେଲା, କାହିଁକିନା ପରିବାର ମୋର ଗୋଟେ ଅଛି। ପରିବାର ଯେତେବେଳେ କାନ୍ଦିବ ତମ ମନ ଭିତରେ ଖୁଚକିନା ଛୁଞ୍ଚିଟେ ଗେଞ୍ଜି ହେଲା ପରି ଲାଗିବ। ସେତେବେଳେ ଜାଣିବ ସେଠି ଗୋଟେ କମେଡି ଘଟୁଛି। ସତରେ ଏମିତି ହୁଏ।